ରେଢ଼ାଖୋଲ ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଏଇଠି ବଡ଼ମାଲ ଧାନମଣ୍ଡି ଏଇଠି ଚାଷୀ ଅଛନ୍ତି ପ୍ରାୟ 35-40 ଜଣ ଚାଷୀ। ସେମାନଙ୍କର ଅଭିଯୋଗ ଯେ ସେମାନେ ଏଇଠି 4000 ଧାନ ବସ୍ତା 2 ଦିନ ହେଲାଣି ଏଇଠି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମିଲ୍ ମାଲିକ ଆସି ଧାନ ଉଠାଇ ନାହିଁ। ତ ତାଙ୍କ ସହିତ ଆମେ କଥା ହେଇକିରି ତାଙ୍କର ଅଭିଯୋଗ କ'ଣ ସେ ବାବଦରେ ଆମେ ତାଙ୍କଠୁ ପଚାରିକି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା? ରମଣୀ ରଞ୍ଜନ ପ୍ରଧାନ। କାଁ ଆପଣଙ୍କ ଇନ ସମସ୍ୟା ହେଇଛି ଏତିକି ଏତିକି ଧାନ ବସ୍ତା? ଆଜ୍ଞା, କାଲି ଠାନୁ ପ୍ରାୟ କେତେ ଜଣ ଚାଷୀ 30-35 ଜଣ ଚାଷୀ ଆସିକିରି ଇନେ ଧାନ ଗଦେଇଛନ୍, ବୋଲେ ସେ ଧାନ ସୋସାଇଟି ବାଲି ଖାଲି ଯେନ୍ ଘିନ୍ମୁ ବୋଲଛନ୍, ସେଟା 4 କେଜି 5 କେଜି ଏନ୍ତା କଟିନି ଛଟିନି କର୍ମୁ ବୋଲଛନ୍, କିନ୍ତୁ ଆମେ ଚାଷୀମାନେ ବୋଲୁଛୁ କଟିନି ଛଟିନି ନାହିଁ। ତ କଟିନି ଛଟିନି ତ ଏମିତି ସବୁବେଳେ କରୁଛନ୍, ସବୁଆଡ଼େ ଆମେ ଜାଣିବାକୁ ପାଉଛୁ। କଟିନି ଛଟିନି କରବାରଟା ଗଭର୍ଣ୍ଣମେଣ୍ଟର କାଣା ନିୟମ ଅଛେ କାଁ? ସେମାନେ ମିଲର ଆଳ ଦେଖାଇ ଦେଉଛନ୍, ବୋଲେ ଆମେ ମିଲର କଥା ଜାଣୁ ନାହିଁ। ଆମର ଧାନ ଆମେ ଇଆଡ଼କେ ଆଣମୁ, ସୋସାଇଟି ଧାନ ଘିନ୍ବା, ଆମେ ହେତ୍କି ଖାଲି ଜାଣୁ, ଆର୍ ଆମର ଅଲଗା ଆର୍ କିଛି ଜାଣିବାର ଦରକାର ନାହିଁ, ସୋସାଇଟି ଧାନ ଘିନ୍ବା। ତ ଅସୁବିଧା କାଁ ଏତିକି ବ୍ୟବସ୍ଥା କେବେରୁ ରହିଛି? କାଠାନୁ ଧାନ ରହିଛି, ସେମାନେ ଓଜନ ନାଇଁ କରବା। ଯା, ଆପଣ କାଁ କହିବା ଲାଗି ଚାହୁଁଛନ୍? ଧାନ ସୋସାଇଟି ଘିନୁ। ଆମ ସାଙ୍ଗେ ଆଉ ଚାଷୀ ଅଛନ୍ତି ଯେଉଁମାନେ ଏଇଠି ଧାନ ବସ୍ତା ରଖିଛନ୍ତି, ତାଙ୍କ ସହିତ ଆମେ ପଚାରିକି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ରମେଶ କୁମାର ଧଳ। ଆପଣ କେତେ ବସ୍ତା ଏଇନେ ଧାନ ସବୁ ରଖିଛନ୍? ଏଇନେ 3500-4000 ବସ୍ତା ଖଣ୍ଡେ ଅଛି। କେତେ ଦିନ ହେଲାଣି? 2 ଦିନ ହେଲାନ। କାଁ ସମସ୍ୟା ଅଛି ଏଇନେ? କାହିଁ ଲାଗି ବିକ୍ରି ନାଇଁ ହେବାକୁ? ବିକ୍ରି ନାଇଁ ହେବାକେ, ଆମର ନେ ତ ଟୋକନ ମାନ ଯେନ୍ ଆଇଛେ, ମେସେଜ ମାନ ଆଇଛେ, ସୋସାଇଟିରେ ଧାନ ବିକ୍ବ ହେନ୍ତା 11ରୁ 3 ବଜା ଭିତରେ ବୋଇଲେ ମେସେଜ ଆଇଛେ। ଆମେ ଧାନ ଆଣିକିରି ଆଣିଲୁ, ଇନ୍କେ ଧାନ ଆଣିକିରି ଗଦେଇଛୁଁ, ବୋଲେ ସେ ସୋସାଇଟି ବାଲାକୁ କହିଲା ବେଳକେ ସେ ମିଲର ମାନେ ନାଇଁ ନା ହେନ୍ତା ଏଠି ଅଛନ୍, ସେମାନେ କହିଲେ ହେଇକିରି ବୋଲଛନ୍, ସୋସାଇଟି ବୋଲଛନ୍, ମିଲର ମାନଙ୍କୁ ଡାକୁଛନ୍, ଯେ କିଏ ଏଜେଣ୍ଟ ଯେନ୍ ଅଛନ୍, ସେମାନେ ବୋଲଛନ୍ 4 କେଜି 5 କେଜି କାଟ୍ମୁ ବୋଲଛନ୍। ଆମେ ବୋଲଛୁ ଆମର ଭଲ ଧାନ ଆମେ 5 କେଜି କାଁ ଲାଗି କାଟ୍ମୁ? ଯଦି ଆମର ମାନ ଧାନର ସେ ମାନଟା ଠିକ୍ ନାହିଁ, କେନ୍ତାକିରି ଆମେ ସେ ଧାନ ଧୁକ୍ମୁ, କାଁ କର୍ମୁ? ସେମାନେ ବତନୁ ଆମକୁ ଯେ ଆମେ ହେନ୍ତା ହିସାବରେ ହେଲେ ଆଣୁ, ଆମେ ଧାନ କଟା ନାଇଁ ଦଉ ବୋଲୁ। ଆମର ଯେତିକି ରେଟ୍କେ ଆମେ ହେତ୍କି ରେଟ୍ ଧାନ କଟା ନାଇଁ ଦଉ, ଆର୍ ଆମେ ବୋଲିକି ରଖିଛୁ। ଆଉ ମଧ୍ୟ ଚାଷୀ ଅଛନ୍ତି ଯେଉଁମାନଙ୍କ ଅଭିଯୋଗ ଅଛି, ସେମାନେ 3 ଦିନ ହେଲାଣି 2 ଦିନ ହେଲାଣି ଏଠି ଧାନ ରଖିଛନ୍ତି, ତଥାପି ତାଙ୍କ ଧାନ ବିକ୍ରି ହେଉନାହିଁ। ତ ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଜଗାନନ୍ଦ ପ୍ରଧାନ। କାଁ ଆପଣଙ୍କ ସମସ୍ୟା କାଁ ଅଛି? କେତେ ବସ୍ତା ଆପଣ ଧାନ ଏଇନେ ଗଦେଇଛନ୍? କେତେ ଦିନ ଗଦେଇଛନ୍? 4000। ହଁ, କାଁ ହେଲା ଅସୁବିଧାଟା? କାଁ ହେଇଛି ଏଇନେ? କାହିଁ ଅଛି ଏମିତି ପଡ଼ି ରହିଛି ଧାନ ବସ୍ତାଟା? ଏଠି କାଲି ତ ମିଲର ବାଲେ ଆସିକିରି ନାଇଁ ପଟଲା ଆଉ। ମିଲର ଆଉଛନ୍? ମିଲର ଯେ ଏଜେଣ୍ଟ ଏଜେଣ୍ଟ ଅଛନ୍। ହଁ, କାଁ ନାଇଁ ପଟଲା ବୋଲେ କାହିଁ ସେମାନେ ବୋଲେ କଟିଂ ଛଟିଂଟା? ହଁ, ସେମାନେ କେତେ କାଟିବେ? 4 କେଜି। ଓହୋ, ଯେ ତୁମର ଧାନ ଭଲ ଅଛି କି ଖରାପ ଅଛି? ଭଲ ଅଛି। ଭଲ ଅଛି ତ କାଁ ଅସୁବିଧା? ସେମାନେ କାହିଁ ଲାଗି 4 କେଜି କାଟିବେ? ସେଥିଲାଗି ତ ଆଜ୍ଞା ସେଥିଲାଗି ସ୍ଥଗିତ ରହିଯାଇଛି କଥାଟା ଆଉ। କାଁ କହିବା ଲାଗି ଚାହୁଁଛନ୍ତି? ଏଠି ଆମଟା କଟିଂ ଛଟିଂ ନାଇଁ ହଉ ବୋଲି କହୁଛୁ ଆଉ। ଆମ ସାଙ୍ଗେ ଆଉ ଜଣେ ଅଛନ୍ତି ଚାଷୀ ଏ ଅଞ୍ଚଳର, ତାଙ୍କ ସହିତ ଆମେ ପଚାରିକି ବୁଝିବା ତାଙ୍କର କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି। ଆଜ୍ଞା, ଆପଣଙ୍କ ନାଁଟା? ସନ୍ତୋଷ କୁମାର ପ୍ରଧାନ। ଏଇଟା ପ୍ରାୟ ପରଦିନ ଠାରୁ ଧାନ ଏଠି ଆସିକି ପଡ଼ିଛି ଆମର 30-35 ଜଣ ଚାଷୀର, କିନ୍ତୁ ମିଲର ତ ଦେଖା ନାହିଁ, ଏଜେଣ୍ଟ ଜଣେ 2 ଜଣ ଆସିଛନ୍, ଆଉ ଆମର ନିକେ ମେସେଜ ଯାହା ଆସିଛେ ଯେ କନ୍ସର୍ନ ସୋସାଇଟି ସେଇଟା କିଣିବା, ଆମେ ସେଇ ହିସାବରେ ଆଣିକିରି ସୋସାଇଟିର ମାର୍କେଟ ୟାର୍ଡ଼ରେ ପକାଲୁ। ସେମାନେ କହୁଛନ୍ ଆମେ 4 କେଜି କାଟ୍ମୁ 5 କେଜି କାଟ୍ମୁ, ଭଲ କଥା। ଯଦି ସେମାନେ କାଟିବେ ଆମର ଧାନର ମାନ ଯଦି ଠିକ୍ ନାହିଁ କାଟିବେ, ଆମେ ମାନିନେମୁ, କିନ୍ତୁ ଆମେ କହୁଛୁ ଆମର ଧାନ ପିଓର ମଶ୍ଚର ତ ଆମର 12-13-14 ଆସୁଛି, 17 ପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟ ଜିରୋ କଟିନି ଛଟିନି କରୁଛି, ସେଥିଲାଗି ଆମେ କହୁଛୁ ଆମର କଟିନି ଛଟିନି ଜିରୋ କରାଯିବ, ଆଉ ଅନ୍ୟ କିଛି ନୁହେଁ। ଏବଂ ବିଭାଗୀୟ କର୍ମକର୍ତ୍ତା ବି ଆସିକିରି ସେଇଟା ବିଚାର କରୁ, ନାଇଁ ଯିବାର ପର୍ଯ୍ୟନ୍ତ ଏଠି ଆମେ ରହିମୁ ସମସ୍ତେ। ତାପରେ ଏଇ ଜାଗାର ଅସୁବିଧା ଯାହା, ହାତୀ ବି କେତେବେଳେ ଆସୁଛି, ଆମେ ଚାଷୀମାନେ ରାତି ଭିତରେ ଶୋଇଛୁ, ଯଦି ହାତୀ କାହାକେ ମାଡ଼ିଦିଏ ସେଥିଲାଗି ଦାୟୀ ସମବାୟ ବିଭାଗ ଏବଂ ସରକାର ଉଭୟ ଦାୟୀ ହେବେ। ବରା କାଲି ଢୁକି ଯାଇଥିଲେ, ବରା ବି ମାରିଦେବେ, ହିଂସ୍ର ହେଇଯାଉଛନ୍ ବରା ମାନେ ବି ଖାଇବାକି ନାଇଁ ପାଇକିରି। ଏ ଅଞ୍ଚଳ ପ୍ରାୟ 700 ଜଣ ଖଣ୍ଡେ ଚାଷୀ ଅଛନ୍ତି, ତାଙ୍କ କହିବା କଥା ହେଲା ସେମାନେ 2 ଦିନ ହେଲାଣି ଏଇଠି ଧାନ ବସ୍ତା ଆଣିକି ଗଦେଇଛନ୍ତି, କିନ୍ତୁ ଧାନ ମାଲିକ ମିଲ୍ ମାଲିକ ସେମାନେ ଆସି ଧାନ ନେଉନାହାନ୍ତି। ଚାଷୀଙ୍କର କହିବା କଥା ହେଲା ଯେହେତୁ ତାଙ୍କର ଧାନ ଭଲ ଅଛି, ସେଥିପାଇଁ ଧାନ କଟିନି ଝଟିନି ହେବା କଥା ନୁହଁ,
किंतु समवाय समिति एवं मिल मालिक से कहते हैं कहवा कथा है जे गोटे क्विंटाल 4 किलो से काटे तो से धान आज पर्यंत उठा जा पारिनाई। रेढ़ाखोल राजापाल अर्गस न्यूज़।